ପାହାଡ଼ିଆ ଜମିରେ ସଫଳ ହୋଇଛି ବିଦେଶୀ ଡ୍ରାଗନ୍ ଫ୍ରୁଟ୍ ଚାଷ। 3 ଏକର ଜମିରେ ରୋପିତ 3000 ଚାରା ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ିଛି। ଆରୋହୀ କାଣ୍ଡକୁ ସିଧା ବଢ଼ିବା ପାଇଁ ତିଆରି ହୋଇଛି ସିମେଣ୍ଟ ତିଆରି ସ୍ୱତନ୍ତ୍ର ଖୁଣ୍ଟ। ଟାଙ୍ଗରା ଓ ପାହାଡ଼ିଆ ଜମିରେ ଡ୍ରାଗନ୍ ଫ୍ରୁଟ୍ ଚାଷ ହୋଇପାରିବ ବୋଲି ୟୁଟ୍ୟୁବ୍ରୁ ଜାଣିବା ପରେ ଏଭଳି ଚାଷ ପ୍ରତି ମନୋଯୋଗ ଦେଇଛନ୍ତି କଟକ ଜିଲ୍ଲା ଡମପଡ଼ା ଅଞ୍ଚଳର 2 ବାଲ୍ୟବନ୍ଧୁ ଶଶାଙ୍କ ଶେଖର ପରିଡ଼ା ଓ ସୋମେନ୍ଦ୍ର ମିଶ୍ର। ଶଶାଙ୍କ ଓ ସୋମେନ୍ଦ୍ର ଯେତେବେଳେ ପାହାଡ଼ିଆ ଏହି ଜମିରେ ଚାଷ ପାଇଁ ଚିନ୍ତା କଲେ ସେତେବେଳେ ଜଳସେଚନ ଥିଲା ବଡ଼ ସମସ୍ୟା। ୟୁଟ୍ୟୁବ୍ ଦେଖି ସେମାନେ ଜାଣିପାରିଲେ ଯେ ଅଧିକ ଉତ୍ତାପ ଓ କମ୍ ଜଳରେ ହୋଇପାରିବ ଡ୍ରାଗନ୍ ଫ୍ରୁଟ୍। କୃଷି ପ୍ରଦର୍ଶନୀରୁ 3 ପ୍ରଜାତିର 6 ଡ୍ରାଗନ୍ ଫ୍ରୁଟ୍ ଚାରା ଆଣି ରୋପଣ କରିଥିଲେ। ଲାଲ ଡ୍ରାଗନ୍ ପ୍ରଜାତି ଅଧିକ ମିଠା ଫଳ ଦେବାରୁ ଏବେ 3000 ଚାରା ଲଗାଯାଇଛି। 1.5 ମାସ ମଧ୍ୟରେ 3 କ୍ୱିଣ୍ଟାଲ ଫଳ ଅମଳ ହୋଇଥିବା କହିଛନ୍ତି ଚାଷୀ। ଜାଣିନୁ ମୁଁ ସେଟା କେବେ ଫୁଟିବ, ତାର ସିଷ୍ଟମ କ'ଣ କିଛି ଜାଣିନଥିଲୁ, କିନ୍ତୁ ମୁଁ ନେଇ ଆସିଥିଲି 6 ମାନେ 3 ଭେରାଇଟିର। ସେ ଯେତେବେଳେ ଫୁଟିଲା ତା ନାଲି ଭେରାଇଟିଟା ମିଠା ଲାଗିଲା, ଧଳା ଭେରାଇଟି ବି ଗୋଟେ ଅଛି, ସେଟା ପାଣିଚିଆ ଟିକେ ଲାଗିଲା। ଏ ନାଲି ଭେରାଇଟି ଉପରେ ବେଶୀ ଫୋକସ୍ କରି ଏଇ ଗଛ ମୁଁ ଆଣିଥିଲି, 3500 ଗଛ ଆଣିଥିଲି। ୟୁଟ୍ୟୁବ୍ ମାଧ୍ୟମରେ କେମିତି କରାଯାଏ ସେଇଠୁ ଦେଖିକି ତାକୁ ଲଗା ହେଇଥିଲା। କମ୍ ପାଣିରେ ହେଉଛି, ହିଟ୍ ଜାଗାରେ ହେଇପାରୁଛି, କାରଣ ଏଇଠି 40-45 ଡିଗ୍ରୀ ଏଭବ୍ ଟେମ୍ପରେଚର୍ ହେଇଯାଏ ଖରାଦିନେ। ପର୍ଯ୍ୟନ୍ତ 1.5 ମାସ ହେଲା ଫଳିବା ଷ୍ଟାର୍ଟ ହେଇଛି, 1.5 ମାସ ଭିତରେ ମୁଁ 3 କ୍ୱିଣ୍ଟାଲ ଏଭବ୍ ମୁଁ ପାଇସାରି। ଡ୍ରାଗନ୍ ଫ୍ରୁଟ୍ ଏକ ଲାଭଜନକ ଫସଲ, ଥରେ ଖର୍ଚ୍ଚ କରି ଚାରା ଓ ଖୁଣ୍ଟ ବ୍ୟବସ୍ଥା କରିଦେଲେ 20 ବର୍ଷ ଯାଏଁ କରିହେବ ଅମଳ। ଶଶାଙ୍କ ଓ ସୋମେନ୍ଦ୍ର 3000 ଡ୍ରାଗନ୍ ଫ୍ରୁଟ୍ ଚାରା ଲଗାଇଥିବା ବେଳେ ଏବେ ବିକ୍ରି କରୁଛନ୍ତି ଫଳ ସହିତ ଚାରା। ଡ୍ରାଗନ୍ ଫ୍ରୁଟ୍ ସହିତ ତାଙ୍କର କ୍ଷେତରେ ଲାଗିଛି 350 ନଡ଼ିଆ ସହିତ ଆମ୍ବ ଏବଂ ପନିପରିବା। ପ୍ରତ୍ୟେକ ଗଛ ନିକଟକୁ ବୁନ୍ଦା ଜଳସେଚନର ସୁବିଧା କରାଯାଇଥିବା ବେଳେ ନିକଟରେ ପୋଖରୀ ଖୋଳାଇ ମାଛ ଚାଷ ଆରମ୍ଭ କରିଛନ୍ତି ଏହି ଦୁଇ ବନ୍ଧୁ। ବ୍ୟବସାୟିକ ଉଦ୍ୟାନ କୃଷି ସେମାନଙ୍କୁ ରୋଜଗାର ଦେବା ସହିତ ଅନ୍ୟ 15 ଜଣଙ୍କୁ ଦେଇଛି ଜୀବିକା। ଏହି ଜମିରୁ ସହଜରେ ଜଳ ନିଷ୍କାସିତ ହେଉଥିବାରୁ ଏଭଳି ଚାଷ ପାଇଁ ଭୂମି ସାଜିଛି ଅନୁକୂଳ। ଏଠାରୁ ହେଉଥିବା ଅମଳ ବାଙ୍କୀ ଓ ଭୁବନେଶ୍ୱର ଯାଉଥିବା ଚାଷୀ କହିଥିବା ବେଳେ ନିୟମିତ କାମ ସହିତ ପାରିଶ୍ରମିକ ପାଉଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଫଳ ବିକ୍ରି କରିବା ସହିତ ଚାରା ଭୁବନେଶ୍ୱର ମାର୍କେଟ ଯାଉଛି, ବାଙ୍କୀ ମାର୍କେଟକୁ ଯାଉଛି, ପ୍ରାୟ ଥରେ 3.5 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ଆମେ ଥରେ ଗୋଟେ ଥର ଫଳ ବାହାରିଲେ 3.5 କ୍ୱିଣ୍ଟାଲ 4 କ୍ୱିଣ୍ଟାଲ ଏବଭ୍ ବାହାରୁଛି ଫଳ। ଫଳ 200-250 ଭିତରେ ତାର ରେଟ୍ ରହୁଛି। ତାପରେ ଏଠି ଆମେ ନଡ଼ିଆ ଗଛ 350 ନଡ଼ିଆ 400 ଲଗେଇଥିଲୁ, ତା ଦେହରୁ 350 ନଡ଼ିଆ ଗଛ ବଞ୍ଚିଛି ଆମ ପାଖରେ। 15 ଜଣ ଖଣ୍ଡେ ଷ୍ଟାଫ୍ ଅଛନ୍ତି, ସେମାନେ ସବୁ ଚାଷ ଯୋଗୁଁ ପାଣି ଫାଣି ଦେବା, ଏସବୁ ଜିନିଷ ଫଳ ତୋଳିବା, ଏସବୁ ଜିନିଷରେ ଆମେ ଏଠି ପୋଟଳ ଚାଷ କରିଛୁ, ତାପରେ ଅମୃତଭଣ୍ଡା ଲଗେଇଛୁ, ଆମ୍ବ ବଗିଚା କରିଛୁ, ତାପରେ ବହୁତ ଅଲଗା ପୋଖରୀରେ ମାଛ ଚାଷ କରିଛୁ। 5-7 ବର୍ଷ ଆଗେ କାମ କଲୁଣି, ତାପରେ ଆମ ମାଲିକ ଗୋଟେ ନୂଆ ଫଳ ଆମକୁ ଦେଖାଇଲେ, ଗଛ ବଛ ଇଏ କରିକି ଆଣିକିରି ଖୁଣ୍ଟି ଫୁଣ୍ଟି ପୋତାପୋତି କରି ଆଜ୍ଞା 4-5 କ୍ୱିଣ୍ଟାଲ ମାଲ ଯେମିତି ବାହାରୁଛି, ବାହାରିଲା ପରେ ଆମେ ମାଲିକ ଆମର 2 ପଇସା ଲାଭ ପାଉଛନ୍ତି, ଆମକୁ 2 ପଇସା ବି ଲାଭ ଦେଇଛନ୍ତି। ଚାଷ ତ ପିଡ଼ିଆ ଫିଡ଼ିଆ ସବୁ ଆଜ୍ଞା ଦିଆହେଉଛି ଏମିତି ଆଉ। 2 ବାଲ୍ୟବନ୍ଧୁ ଶଶାଙ୍କ ଏବଂ ସୋମେନ୍ଦ୍ରଙ୍କର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଫଳରେ ଆଜି ପାହାଡ଼ିଆ ଅଞ୍ଚଳରେ ଫଳେଇ ପାରିଛନ୍ତି ଡ୍ରାଗନ୍ ଫଳ, ଯାହାକି ଏହି ଅଞ୍ଚଳରେ ବା ଓଡ଼ିଶାରେ ନିଆରା ଦେଖିବାକୁ ମିଳେ। ତେବେ ନିଜେ ଜଣେ ସଫଳ ଚାଷୀ ହେବା ସହିତ ଅନ୍ୟମାନଙ୍କୁ ପ୍ରେରଣା ଦେଇଛନ୍ତି ଯେ ଡ୍ରାଗନ୍ ଫଳ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। କଟକ ଜିଲ୍ଲା ବାଙ୍କୀରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।